ସକାଳୁ ସକାଳୁ ମୁଁ ଗୋଟେ ବଢ଼ିଆ ଜାଗାକୁ ଯାଉଛି ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ ପଡ଼ିବ। ଏଟା ଗୋଟେ ନିୟରେଷ୍ଟ ଗୋଟେ ପାହାଡ଼ ଉପରକୁ ଯାଉଛି ଯେଉଁଟାକି ବହୁତ ଆଡ଼ମ୍ବର ମଜାଦାର ବି। ତେଣୁ ତା ଉପରକୁ ଯିବା ପୂର୍ବରୁ ପୁରା ଘଞ୍ଚ ଜଙ୍ଗଲ ହେଇଛି। ଏ ଘଞ୍ଚ ଜଙ୍ଗଲରେ ପୁରା ଉଠିବାକୁ ପଡ଼ୁଛି। ପୁରା ପାହାଡ଼ ଉପରୁ ଗଲା ପରେ ଆପଣଙ୍କୁ ଦେଖେଇବି ସେ ଜାଗା କେମିତି କ'ଣ। ଆଉ ଗୋଟେ ଭଲ ଜିନିଷ ବି ଦେଖେଇବି। ବର୍ତ୍ତମାନ ଆମେ କମ୍ ସେ କମ୍ ଗୋଟେ ତାଳ ଗଛ ଉପରକୁ ଯେତିକି ହାଇଟ୍ ହେବ ସେତିକି ହାଇଟ୍ରେ ଆସି ସାରିଲୁଣି। ବର୍ତ୍ତମାନ ପୁରା ଉପରକୁ ଚଢ଼ୁଛୁ। ଏ ପୁରା ମସ୍ତ ଦେଖାଯାଉଛି। ଏଇ ପାଣି କେତେବେଳେ ଶୁଖେନି ନା। ଏଇଟା ଗୋଟେ ତାଜୁବ ଜିନିଷ ଦେଖନ୍ତୁ ଆଜ୍ଞା। ପାହାଡ଼ ମଝିରେ ମାନେ ଏଇ ଯେଉଁ ଜାଗାଟା, ଏଇ ଜାଗାର ଆପଣ କେବେ କଳ୍ପନାରେ ଭାବି ପାରୁଛନ୍ତି? ପାହାଡ଼ ଉପରେ ପାଣି ଏଠି କେବେ ଶୁଖେନି। ନାଇଁ ଖରାଦିନ, ନାଇଁ ବର୍ଷା ଦିନ, ନାଇଁ ଶୀତ ଦିନ, କେତେବେଳେ ପାଣି ଶୁଖେନି। ତାର ଏଇଟା ଗୋଟେ ଅଦ୍ଭୁତ କାରଣ, ଅଦ୍ଭୁତ ଦୃଶ୍ୟ ଯେ ଏଠି କ'ଣ ପାଇଁ ପାଣି ଶୁଖେନି ଏଇଟା କେହି ବି ଜାଣିନାହାନ୍ତି। କିନ୍ତୁ ସବୁବେଳେ ଦେଖନ୍ତି ଏଠି ପାଣି କେବେ ଶୁଖେନି। ଆମେ ଏମିତି ମାଟିରେ ବି ଗୋଟେ ଚୁଆ ଖୋଳି ରଖିଲେ ସେଠି ପାଣି ଶୁଖିଯାଉଛି। ମୁଁ ପୁରା ଦେଖାଉଛି ଭିଜୁଆଲ୍ ଦେଖନ୍ତୁ। ପୁରା ପାହାଡ଼ ହିଁ ପାହାଡ଼, ପୁରା ପାହାଡ଼। ଆଉ ପଥର ଭିତରେ ଏଠି ଗୋଟେ ଜାଗା ଆଜ୍ଞା, ଏଠି ପାଣି କେବେ ବି ଶୁଖେନି। ଏ ପାଣି ଏମିତି ପଥର ଉପରେ ପାଣିଟି ରହୁଥାଏ ସବୁବେଳେ। ଏଇଟା ଗୋଟେ ଆଶ୍ଚର୍ଯ୍ୟକର ଜିନିଷ। ଏଠି ଯେଉଁମାନେ ପୁରୁଖା ଲୋକ ସମସ୍ତେ କୁହନ୍ତି ଯେ, ସମସ୍ତଙ୍କୁ ପଚାରିଲେ ସେ କହୁଛନ୍ତି ସତରେ ଏଠି ପାଣି କେବେ ଶୁଖେ ନାହିଁ। ପାଣି ସବୁବେଳେ ଅନବରତ ରହୁଥାଏ। ପାଣି କେଉଁଠୁ ଆସୁଛି, କ'ଣ ଆସୁଛି କେହି ଜାଣିନାହାନ୍ତି। କିନ୍ତୁ ଏମିତି ପାଣି ସବୁବେଳେ ହିଁ ଟାଙ୍ଗରା ପାହାଡ଼ ଉପରେ ରହୁଥାଏ। ତେଣୁ ମୁଁ ଆପଣଙ୍କୁ ପୁରା ଦେଖାଉଛି ପାହାଡ଼ ଦେଖନ୍ତୁ। ପାହାଡ଼ ହିଁ ପାହାଡ଼। ଆମେ ଆହୁରି ଉପରକୁ ଯାଉଛୁ। ମୁଁ ବର୍ତ୍ତମାନ ଆପଣଙ୍କୁ ପୁରା ପାହାଡ଼ ଉପରକୁ ନେଇକି ଯାଉଛି। ଏଇଟା ବି କେତେ ସୁନ୍ଦର ଲାଗେ। ପୁରା ଟପ୍କୁ ଗଲା ପରେ ଦେଖିବେ ପୁରା ଇଏର ଆଖପାଖ ଯେଉଁଟା ବର୍ତ୍ତମାନ ମୁଁ କମ୍ ସେ କମ୍ 2 ତାଳ ଗଛ ହାଇଟ୍ ଯେତିକି ହେବ ସେତିକି ଉପରକୁ ମୁଁ ଆସିସାରିଛି। ଯିବା ପାଇଁ ବି କଷ୍ଟ ହେଉଛି, ଫିର୍ ବି ଯାଉଛି। ଆଉ ପୁରା ଟପ୍କୁ ତ ଉଠି ହେବନି, କିନ୍ତୁ ଯେତିକି ପର୍ଯ୍ୟନ୍ତ ମୁଁ ଯାଇପାରିବି ସେଇଠୁ ମୁଁ ପୁରା ଦେଖେଇବି ଏ ପାଖ ଅଞ୍ଚଳ ବା ପାଖ ସହର ବଜାର କେମିତି ଦେଖାଯିବ ଦେଖିବେ। ଦେଖନ୍ତୁ ଆଜ୍ଞା, ପୁରା ପାହାଡ଼ ଜଙ୍ଗଲ ମଝିରେ ଏ ଗୋଟେ ପାହାଡ଼। ଏ କେଉଁଝର ଡିଷ୍ଟ୍ରିକ୍ଟରେ ଅଛି ଆଜ୍ଞା। ଆଉ ଏଠିକି ମୋତେ ଭଲ ଲାଗିବାରୁ ମୁଁ ବୁଲିବାକୁ ଆସିଲି। ଆଉ ଛୋଟ ବ୍ଲଗ୍ଟେ କରି ଆପଣମାନଙ୍କୁ ଦେଖେଇବି ବୋଲି ଭାବି ଏ ଭିଡ଼ିଓଟି କଲି ଆଜ୍ଞା। ଆପଣ ଦେଖିପାରୁଥିବେ ଆଗକୁ ଗଲେ ଆହୁରି ଉପରକୁ ପାହାଡ଼ ଅଛି। କିନ୍ତୁ ମୁଁ ଏତିକି ବାଟ ଆସିସାରିଲା ପରେ ଦେଖନ୍ତୁ ଆଜ୍ଞା, ମାନେ ଯେଉଁ ପାଖର ଅଞ୍ଚଳ ଯେଉଁ ଗାଡ଼ି ଘୋଡ଼ା ଯାଉଛି ବି ଦେଖାଯାଉଛି, ସେସବୁ ଯେମିତି ଆମେ ଉପରୁ ଗୋଟେ ଚୂନ ମାରିଦେଲେ ଯେମିତି ଦେଖାଯିବ ସେମିତି ଦେଖାଯାଉଛି। ପାହାଡ଼ ଚଢ଼ି ଆସିଲା ପରେ ଧଇଁସ ବି ଲାଗୁଛି, ଆଉ ମଜା ବି ଲାଗୁଛି, ଭଲ ବି ଲାଗୁଛି। ପୁରା ଦେଖନ୍ତୁ ଆଜ୍ଞା, ଛୋଟ ଛୋଟ ଗାଁ ସବୁ ଦେଖାଯାଉଛି। ସତେ ଗୋଟେ ଡିସମିଲ୍ ଜାଗା ଯେମିତି ଗାଁ ସବୁ ସେମିତି ଦେଖାଯାଉଛି। ଏତେ ହାଇଟ୍ ଅଛି ଆଜ୍ଞା। ପୁରା ଦେଖାଉଛି କେଉଁଝର ଡିଷ୍ଟ୍ରିକ୍ଟର ଆଜ୍ଞା ଭଲ ଭଲ ଜାଗା ଅଛି, ବୁଲିଲା ଭଳି ଜାଗା। ଖାଲି ମନ୍ଦିର ମାଳିନୀ ନୁହଁ, ମନ୍ଦିର ବା ତାରିଣୀ ଠାକୁର ସେମିତି ନୁହେଁ। ଭଲ ଭଲ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି ଯେଉଁଥିରେ ଆପଣ ମଜା ବି ନେଇପାରିବେ। ବୁଝିଲେ କି ଆଜ୍ଞା? ଆଉ ମୁଁ ସେଥିପାଇଁ ମୁଁ ଏ ପାହାଡ଼ ଉପରକୁ ଆସି ଆପଣଙ୍କୁ ଏ ନଜାରାଟା ଦେଖାଉଛି। ଏଠି ବି ଆପଣଙ୍କୁ ସ୍ୱର୍ଗ ଶାନ୍ତି ମିଳିବ ଯେତେବେଳେ ଆପଣ ଆସିବେ ଉପରକୁ। ନିରୋଳା ଜାଗା, ବାସ୍ ଏ ପ୍ରାକୃତିକ ସୌନ୍ଦର୍ଯ୍ୟରେ ମାନେ ଯେଉଁ ଆମର
जो प्राकृतिक पशुपक्षी अच्छा से माने बसवास करुवा जगह ना बहुत आनंद लगे। थरे आपण एमती जगह को बुली जातु देखिए आपण को केते खुशी लगियो। सब पत्थर खंड अच्छी आपण एठी बसी आपण मजा नहीं पारिबे। आजिर जो सोसाइटी रे वर्तमान ट्रेंड चलची रील करि परिबे काहाकू नहीं एठी मजा नहीं पारिबे। तो यही होची आज्ञा। तो एतिकी मु देखौची भितरु गले बहुत किछि देखियो बहुत बाट तेणु एकुटिया डर भी लगुच भितरु जावाई। तो रही आज्ञा नमस्कार। यदि मो वीडियो भल लगुए लाइक करिए सब्सक्राइब करिए आउ आपणक ढेर सारा भल पाइबा देबे मु आशा करछि। जय जगन्नाथ।